ଆମର ଗୋଚାଲାଣ ପ୍ରସଙ୍ଗରେ ଆମ ପିଲା ଗୋ ସୁରକ୍ଷା କର୍ମୀ ମାନେ ଜାଣିପାରୁଛନ୍ତି, କିନ୍ତୁ ଓଡ଼ିଶା ପୋଲିସ ଲକ୍ଷ ଲକ୍ଷ ଟଙ୍କା ଦରମା ନେଇକି ଗୋଚାଲାଣ ବିଷୟରେ ସେମାନେ କେମିତି ଜାଣିପାରୁନି, ଗୁଇନ୍ଦା ବିଭାଗ କେମିତି ଜାଣିପାରୁନି। ଆଉ ଗୋଟେ ଜିନିଷ ହେଉଛି ଏ ଗୁଣ୍ଡିଚା ମନ୍ଦିର କ'ଣ ପାଇଁ ବନ୍ଦ ଅଛି, ଗୁଣ୍ଡିଚା ମନ୍ଦିର କ'ଣ ପାଇଁ ବନ୍ଦ ଅଛି, ରୋହିଣୀ କୁଣ୍ଡ କ'ଣ ପାଇଁ ବନ୍ଦ ଅଛି, ଏସବୁ ଉପରେ ମଧ୍ୟ କାଲି ଆମ ଅନୁସରଣରେ ଏଇଟା ମୁଖ୍ୟ ବିଷୟ ଅଛି ଯେ ଗୁଣ୍ଡିଚା ମନ୍ଦିର କ'ଣ ପାଇଁ ବନ୍ଦ ଅଛି। ଆଉ ଗୁଣ୍ଡିଚା ମନ୍ଦିର କ'ଣ ପାଇଁ ବନ୍ଦ ଅଛି, ଗୁଣ୍ଡିଚା ମନ୍ଦିରଟା ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ହୋଇପାରନ୍ତି, ତାପରେ ଆପଣଙ୍କର ରୋହିଣୀ କୁଣ୍ଡ ମନ୍ଦିର ଖୋଲା ହୋଇପାରନ୍ତି ନାହିଁ। ବାହାରକୁ ଆସିଲେ ମୁଁ ଏଇଠୁ ଆସନ୍ତା କାଲିଠୁ ମୁଁ ଆମରଣ ଅନୁଷ୍ଠାନ ଆରମ୍ଭ କରୁଛି। ନାଇଁ କେତେ ଦିନ ପାଇଁ ଠିକ୍ ନାହିଁ, ମୁଁ ଡକ୍ଟରଙ୍କୁ ପଚାରିଲି ଯେ ଏଇଟା ଅନଲିମିଟେଡ୍ ପିରିୟଡ୍ ବୋଲି କହୁଛି, ଆଉ ଅନଲିମିଟେଡ୍ ପିରିୟଡ୍ ବୋଲି ଆମେ ଆଉ କେତେ ଦିନ ଡକ୍ଟର କହୁଛନ୍ତି କିଛି ଠିକ୍ ନାହିଁ, ଆମେ କେତେ ଦିନ ଆମେ କହିପାରିବୁନି, ମିନିମମ୍ ଆମକୁ 14 ଦିନ ଲାଗିବ ରିପୋର୍ଟ ଦେବା ପାଇଁ, ମ୍ୟାକ୍ସିମମ୍ କିଛି କହିହେବନି। ଆଉ ଟ୍ରିଟମେଣ୍ଟ ରାଉଣ୍ଡରେ ବ୍ଲଡ୍ ରିଜେକ୍ଟ କରିଦେଉଛନ୍ତି, ତେଣୁକରି ଆଉ କିଛି ଉପାୟ ନାହିଁ, ଭଗବାନଙ୍କୁ ପ୍ରାର୍ଥନା କରିବା ଛଡ଼ା ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି କିପରି କେମିତି ହଉ। ଆଉ ମୋର ଦାବି ହେଉଛି ଯେ ଗୋଚାଲାଣ ପ୍ରସଙ୍ଗରେ ଯେମିତି ଆପଣଙ୍କର ଏ ଜିନିଷଟା ହେଉଛି ଯେଉଁଟା ଯେ ଓଡ଼ିଶା ପୋଲିସ ଆଉ ଗୁଇନ୍ଦା ବିଭାଗ କେମିତି ଜାଣିପାରୁନି, ଆଉ ଭଜନ ଦଳ କର୍ମୀ ଆମର ହିନ୍ଦୁ ସଂଗଠନ ମାନେ ଜାଣିପାରୁଛନ୍ତି, ତାହେଲେ ଏ ପ୍ରକାର ଅବିଚାର କ'ଣ ପାଇଁ କରାହେଉଛି, ଏଇଟା ହେଉଛି ମୋର ମୁଖ୍ୟ ଦାବି। ଏବଂ ଗୁଣ୍ଡିଚା ମନ୍ଦିର ଖୋଲାଯାଉ, ରୋହିଣୀ କୁଣ୍ଡ ଖୋଲାଯାଉ, ଠିକ୍ ଆମେ କହିବା ଅଫିସର, ଆଉ ଦେଖାଯାଉ ସରକାର କେତେଟା ଦାବି ମାନୁଛନ୍ତି ତାକୁ ଧରି ଆମେ ବ୍ୟବସ୍ଥା କରିବୁ।